ଆପଣଙ୍କ ପରିବାରରେ କାହାର ଦେହାନ୍ତ ପରେ ତାଙ୍କ ଜମିବାଡ଼ି ଏବେ ବି ପୁରୁଣା ପଟ୍ଟାରେ ଅଛି କି? ଯଦି ହଁ, ତେବେ ଜାଣି ରଖନ୍ତୁ ଯେ ବିନା ମ୍ୟୁଟେସନ ବା ନାମଜାରିରେ ଆପଣ ସେହି ଜମିରେ ବ୍ୟାଙ୍କ ଲୋନ୍ ପାଇପାରିବେ ନାହିଁ କିମ୍ବା ତାକୁ ବିକ୍ରି କରିପାରିବେ ନାହିଁ। ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ମୃତ୍ୟୁ ପରେ ଉତ୍ତରାଧିକାରୀ ସୂତ୍ରରେ ପଟ୍ଟା ନିଜ ନାଁକୁ ଆଣିବା ଏକ ବାଧ୍ୟତାମୂଳକ ପ୍ରକ୍ରିୟା। ଅନେକ ଲୋକ ଏହାକୁ ଏକ ଜଟିଳ ଏବଂ ସମୟ ସାପେକ୍ଷ କାମ ଭାବି ଡରି ଥାନ୍ତି, କିନ୍ତୁ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ବିଲ୍ 2026 ଏବେ ଏହି ପ୍ରକ୍ରିୟାକୁ ଆହୁରି ସହଜ ଏବଂ ସ୍ୱଚ୍ଛ କରିଦେଇଛି। ନିଜ ନାଁରେ ପଟ୍ଟା କରାଇବା ଦ୍ୱାରା ଆପଣ କେବଳ ସରକାରୀ ସହାୟତା ଓ କୃଷି ଋଣ ପାଇବେ ନାହିଁ, ବରଂ ଜମିର ପ୍ରକୃତ ବଜାର ମୂଲ୍ୟ ମଧ୍ୟ ପାଇପାରିବେ। ତେଣୁ ଆଜି ହିଁ ଡିଜିଟାଲ ମାଧ୍ୟମରେ ଏହି ସମସ୍ୟାର ସମାଧାନ କରନ୍ତୁ ଏବଂ ନିଜ ସମ୍ପତ୍ତିକୁ ସୁରକ୍ଷିତ ରଖନ୍ତୁ। କେମିତି ଜାଣିବା ଆଜିର ଭିଡିଓରେ। ପ୍ରଥମେ ବୁଝନ୍ତୁ ଯେ ଏହି ସରଳୀକୃତ ନାମଜାରି କ'ଣ। ଆଗରୁ ଜମି ନିଜ ନାଁକୁ ଆଣିବା ପାଇଁ ତହସିଲ ଅଫିସରେ ନୋଟିସ ଦିଆଯାଉଥିଲା, ଲୋକଙ୍କ ଆପତ୍ତି ଶୁଣାଯାଉଥିଲା, ଯେଉଁଥିରେ ମାସ ମାସ ସମୟ ଲାଗୁଥିଲା। କିନ୍ତୁ ଏବେ ଯଦି ପରିବାରର ସବୁ ଭାଇ ଭଉଣୀ ବା ଉତ୍ତରାଧିକାରୀ ଏକାଠି ହୋଇ ଆବେଦନ କରନ୍ତି, ତେବେ ଏହା ଖୁବ୍ କମ୍ ଦିନରେ ହୋଇଯାଉଛି। ଏଥିପାଇଁ ଆପଣଙ୍କୁ ମୁଖ୍ୟତଃ ତିନୋଟି ଜିନିଷ ଦରକାର। ପ୍ରଥମଟି ହେଲା ଡେଥ୍ ସାର୍ଟିଫିକେଟ୍, ଦ୍ୱିତୀୟଟି ହେଲା ଲିଗାଲ ହେୟାର ସାର୍ଟିଫିକେଟ୍ ଏବଂ ତୃତୀୟଟି ହେଲା ଏକ ମିଳିତ ସତ୍ୟପାଠ ବା କୋର୍ଟ ଆଫିଡେଭିଟ୍। ଆଜିକାଲି ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆପଣ ଅନଲାଇନରେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆବେଦନ କରିପାରିବେ। ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କ ପାଖରେ ସବୁ କାଗଜପତ୍ର ଠିକ୍ ଅଛି ଏବଂ ପରିବାର ଭିତରେ କୌଣସି ବିବାଦ ନାହିଁ, ତେବେ ତହସିଲଦାର ଏହାକୁ ମାତ୍ର 15 ଦିନ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ପାଇଛନ୍ତି। ଆପଣଙ୍କୁ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣ ଭୁଲ ଓଡ଼ିଶା ବା ଇ ପାଉଟି ପୋର୍ଟାଲ ମାଧ୍ୟମରେ ମଧ୍ୟ ନିଜ ସ୍ଥିତି ଯାଞ୍ଚ କରିପାରିବେ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଜମି କିଣିବା ଯେତିକି ଜରୁରୀ, ତାକୁ ନିଜ ନାଁରେ ପଞ୍ଜୀକୃତ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ପାଖରେ ସଠିକ୍ ପଟ୍ଟା ଅଛି, ତେବେ ଭବିଷ୍ୟତରେ ଆପଣଙ୍କ ପିଲାମାନେ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଜମିରେ ଘର ତୋଳିବା ପାଇଁ ବ୍ୟାଙ୍କ ଋଣ ହେଉ କିମ୍ବା ସରକାରୀ ଯୋଜନାର ଲାଭ, ସବୁଥିରେ ଏହି ମ୍ୟୁଟେସନ କାଗଜପତ୍ର ହିଁ ସବୁଠୁ ବଡ଼ ପ୍ରମାଣ ସାଜିବ। ତେଣୁ ଆଉ ଡେରି ନ କରି ନିଜ ପରିବାର ସହ ଆଲୋଚନା କରନ୍ତୁ ଏବଂ ନିକଟସ୍ଥ ଜନସେବା କେନ୍ଦ୍ର ବା ଅନଲାଇନ ମାଧ୍ୟମରେ ନାମଜାରି ପାଇଁ ଆବେଦନ କରନ୍ତୁ। ଆଶା କରୁଛୁ ଏହି ତଥ୍ୟଟି ଆପଣଙ୍କ ନିଶ୍ଚୟ କାମରେ ଆସିବ। ଏମିତି ଜମିବାଡ଼ି ସମ୍ବନ୍ଧୀୟ ନୂଆ ନୂଆ ନିୟମ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲୁ, ନମସ୍କାର।